ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ନ୍ୟୁ ଭିଡ଼ିଓ ସୋ। ତ ଏଇଟା ଟିକେ ଆଜିର ବାହାରିଲି ସନ୍ଡେ ସ୍ପେଶାଲ, ଘଣ୍ଟେଶ୍ୱରୀ ଟିକେ ବୁଲି ଆସି, ଟିକେ ମାଆର ଆଶୀର୍ବାଦ ଟିକେ ନେଇ ଆସି। ତ ଚାଲୁନ୍ ଘଣ୍ଟେଶ୍ୱରୀ ଗଲେ ମୁଇଁ ଆପଣଙ୍କୁ ମୁଇଁ ଆସୁଯାଏ, ଭିଡ଼ିଓ ବି ଦେଖାଉଛେ। ତ ଚାଲୁନ୍ ପଲା ଘଣ୍ଟେଶ୍ୱରୀ ଯିମା। ଇଏ ଭିଡ଼ିଓ ଦେଖିଲେ ଘଣ୍ଟେଶ୍ୱରୀ ମାଆଙ୍କର ମନ୍ଦିର, ଆଉ ସିଆଡ଼େ ସେ ପାୱଡ଼ା ଚ୍ୟାନେଲ ଶୁଖିଲା ଅବସ୍ଥାରେ କେନା ଦିଶୁଛି। ତ ଭିଡ଼ିଓ କିନା ରଖୁଛେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ଟେ ଦେଇଦେବେ, କମେଣ୍ଟ ବି କରିବେ, ଆର୍ ସେୟାର ବି କରୁନ୍। ଆର୍ ଯେନ୍ମାନେ ବି ଚ୍ୟାନେଲକେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉ, ଆର୍ ବେଲ୍ ବଟନ୍କେ ଅଲ୍ ମୋଡ଼୍ରେ ରଖିଦେଉ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ବନାଇବ ସବୁବେଳେ ଆପଣ ମିଳୁଥିବା। ତ ଭିଡ଼ିଓକୁ ରଖୁଛେ, ତ ଟିକେ ଅଲବିଦା ଦଉନ୍। Bye।